କହୁଛି ନା ସେଟା ମୋ ଦିଦିଙ୍କର ବୋଲି କଣ ପାଇଁ ତମେ ଭାଇଙ୍କୁ ଡାକିଛ? ନାଇଁ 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 ତମେ ଚିଡୁଛ ମାନେ ଆ ଭିତରେ କଣଟା ଅଛି। ତମେ କାଳିଆ ଭାଇଙ୍କୁ କାହିଁକି ଡାକୁଛ? ଆକ୍ଚୁଆଲି ସେଟା ମୋର ଆମ ଅଜାଣତରେ ଭୁଲ ଭାଲ ହେଇଯାଇଛି। ତମେ ଭାଇଙ୍କୁ ଡାକନି। କଣ ଅଜାଣତେ ମାନେ ଆ ଭିତରେ ବି ଜଣା ଜଣା ପଇଛି। ତମେ ଜାଣିନ ସିଏ ଜାଣିନାହାନ୍ତି। ଏଇଟା ମଣିଷ ପିଲା ତମେ ଜାଣିପାରୁନ ସିଏ ଜାଣିପାରୁନାହାନ୍ତି। ଏ ମଣିଷ ପିଲା କୋଉଠି ରହିଲା? ଇଏ ସାଟେଲାଇଟ ଛୁଆ ଆଉ ନୁହେଁ ତ କଣ? ତମେ ଜାଣିପାରୁନ ସିଏ ଜାଣିପାରୁନାହାନ୍ତି। ଭିତରେ ପେଟ ଯାଇକି ସିଏ ଗୋଟେ ଘର ଭଡ଼ା କରି ରହିଲାନି। ଆଉ ତ କଥା କଣ? ଇଏ ସାଟେଲାଇଟ ଛୁଆ ଆଉ ମୁଁ କାଳେ ପିଲା ଭାଇଙ୍କୁ ଡାକନି। ଆକ୍ଚୁଆଲି ମୁଁ ମୋ ଜୀବନ କାଳ ଭିତରେ ଦିଟା ହିଁ ଭୁଲ କରିଛି। ଦିଟା ଭୁଲ କରୁଛ ମାନେ ପ୍ରେମରେ ଅନ୍ଧ ହେଇ ଏ ଅବସ୍ଥା। ଆଉ ଗୋଟେ ଭୁଲ ହଉଛି କାଲି ଯୋଉ ତମକୁ ମେଡିସିନ ଟା ଦେଇନଥିଲି ସେଇଟା ପେନ୍ କ୍ଲିୟର ନୁହଁ। ଆଉ ଭୁଲରେ ଏଇଥର ଗୋଟେ ଦେଇଛି। କଣ କହୁଛ? କାଲି ଠାରୁ ଯୋଉ ମୋ ପେଟ ଗୋଳମାଳ ହଉଛି ମୋ ପେଟ ଫୁଲୁଛି ତାମାନେ ଇଏ ଭଗବାନ କରେ ଗଲା ଗତରା କଣ ଏ ସବୁ। ଆରେ ଅସମୟରେ ଅସହାୟକୁ ମୁଁ ସାହାଯ୍ୟ ମାଗି ଦେଇଛି। ଆରେ କଣ କହିକି ଯାଉ କେମିତି କଣ ହବ? ସେମ୍ ଟୁ ୟୁ। କଣ ସେମ୍ ଟୁ ୟୁ? ମୋ କଥା ଟିକେ ଶୁଣ।